ସମସ୍ତ ପରୀକ୍ଷା ନିମନ୍ତେ 15ଟି ମୁଖ୍ୟ ଖବର। ତାରିଖ 5/10/2025 ରବିବାର। ଏଥିରେ ଅଛି ଅନ୍ତର୍ଜାତୀୟ, ଜାତୀୟ, ଆଞ୍ଚଳିକ, ଖେଳ, ବ୍ୟବସାୟ ଏବଂ ଅର୍ଥନୀତି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ମୋ ଏହି ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି ତ ଜାଣିପାରୁଥିବେ, କେବଳ ପରୀକ୍ଷାରେ ଆସିବା ଭଳି ଖବର ହିଁ ପରିବେଷଣ କରାଯାଉଛି। ତେଣୁ ଆପଣଙ୍କୁ ଅନୁରୋଧ, ଏହି ଚ୍ୟାନେଲକୁ ପ୍ରତିଦିନ ଦେଖନ୍ତୁ, ଆପଣଙ୍କ କନସିଷ୍ଟାନ୍ସି ରଖନ୍ତୁ, ତ ଆପଣଙ୍କର ପରୀକ୍ଷା ନିମନ୍ତେ କରେଣ୍ଟ ଆଫେୟାରର ଅସୁବିଧା ଆପଣଙ୍କ ଠାରେ ସମାଧାନ ହେଇଯିବ। ଯଦି ମୋର ଏହି ପ୍ରୟାସ ଆପଣଙ୍କୁ ଭଲ ଲାଗେ, ତେବେ ଭଲ ପାଇବା ସଦୃଶ୍ୟ ଲାଇକ୍, ସବସ୍କ୍ରାଇବ୍ ଏହି ଚ୍ୟାନେଲକୁ ନିହାତି ଭାବରେ କରିବେ। ନମ୍ବର 1, ସାନାଏ ତାକାଇଚି ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ସାନାଏ ତାକାଇଚି ଆଜି ଜାପାନର ଶାସକ ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ସେ ଚଳିତ ମାସ 15 ତାରିଖରେ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ନମ୍ବର 2, ଟାଇଫୁନ୍ ମାଟ୍ମୋ ପାଇଁ ଚୀନ ଓରେଞ୍ଜ ଆଲର୍ଟ ଜାରି କରିଛି। ଚୀନର ଜାତୀୟ ଅବଜରଭେଟରୀ ଟାଇଫୁନ୍ ମାଟ୍ମୋକୁ ଶକ୍ତିଶାଳୀ କରି ଦେଶର ଦକ୍ଷିଣ ଉପକୂଳ ଆଡ଼କୁ ଆସୁଥିବାରୁ ଏକ କମଳା ଆଲର୍ଟ ଜାରି କରିଛି। ଜାତୀୟ ପାଣିପାଗ କେନ୍ଦ୍ର ଅନୁଯାୟୀ, ଝଡ଼ଟି ଘଣ୍ଟା ପ୍ରତି 25ରୁ 30 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଆସନ୍ତାକାଲି ଗୁଆଙ୍ଗଡୋଙ୍ଗ ପ୍ରଦେଶ ଡାଏନବାଇ ଏବଂ ହାଇନାନ ପ୍ରଦେଶ ୱାନିଂ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ଟାଇଫୁନ୍ ମାଟ୍ମୋ ପୂର୍ବରୁ ଗୁଆଙ୍ଗଡୋଙ୍ଗ ଏବଂ ହାଇନାନ ପ୍ରଦେଶରେ ସ୍ତର 4 ଜରୁରୀକାଳୀନ ପ୍ରତିକ୍ରିୟା ସୃଷ୍ଟି କରିଛି। ନମ୍ବର 3, ୟୁକେ ଏବଂ ଆୟାରଲାଣ୍ଡରେ ଝଡ଼ ଏମି ମାଡ଼, ପ୍ରବଳ ପବନ, ପ୍ରବଳ ବର୍ଷା ଯାତ୍ରାରେ ବାଧା ସୃଷ୍ଟି କରିଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଝଡ଼ ଆମି ୟୁକେ, ଆୟାରଲାଣ୍ଡ ଏବଂ ସ୍କାଣ୍ଡିନେଭିଆନରେ ପ୍ରବଳ ପବନ ଏବଂ ପ୍ରବଳ ବର୍ଷା ସହିତ ପ୍ରଚଣ୍ଡ ଆକ୍ରମଣ କରିଥିଲା, ଯାହାଫଳରେ ଯାତ୍ରା ବାଧାପ୍ରାପ୍ତ ହୋଇଥିଲା ଏବଂ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଥିଲା। ରାସ୍ତା, ରେଳ ଏବଂ ସମୁଦ୍ର ଯାତାୟାତରେ ଗୁରୁତ୍ୱପୂର୍ଣ୍ଣ ବାଧା ସୃଷ୍ଟି ହୋଇଥିବାରୁ ଲଣ୍ଡନର ରୟାଲ ପାର୍କଗୁଡ଼ିକ ଆଜି ବନ୍ଦ ରହିଥିଲା। ଆୟାରଲାଣ୍ଡ ଏବଂ ଉତ୍ତର ଆୟାରଲାଣ୍ଡରେ 2 ଲକ୍ଷରୁ ଅଧିକ ଘର ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଉତ୍ତର ପଶ୍ଚିମ ଆୟାରଲାଣ୍ଡର ଲେଟର କେନିନରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ନମ୍ବର 4, ଆରବ ସାଗରରେ ଘୂର୍ଣ୍ଣିଝଡ଼ ଶକ୍ତି ତୀବ୍ର ହୋଇଛି ଏବଂ ଗୁଜରାଟ ଉପକୂଳ ଆଡ଼କୁ ମୁହାଁଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି କହିଛି ଯେ ଘୂର୍ଣ୍ଣିଝଡ଼ ଶକ୍ତି ଗୁଜରାଟର ଦ୍ୱାରକାରୁ ପ୍ରାୟ 340 କିଲୋମିଟର ପଶ୍ଚିମରେ କେନ୍ଦ୍ରୀଭୂତ ଥିଲା। ବିଭାଗ କହିଛି ଯେ ଘୂର୍ଣ୍ଣିଝଡ଼ଟି ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରି ଆଜି ପରେ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ସମ୍ଭାବନା ଅଛି। କ୍ଷମା କରିବେ, ଏଥିରେ କେରଳ ବଦଳରେ କେରୁଲା ହେଇଛି। ନମ୍ବର 5, କେରଳ ସରକାର ତିରୁଅନନ୍ତପୁରମରେ ଦାଦା ସାହେବ ଫାଲକେ ପୁରସ୍କାର ପ୍ରାପ୍ତ ମୋହନଲାଲଙ୍କୁ ସମ୍ମାନିତ କରିଛନ୍ତି। କେରଳ ସରକାର ତିରୁଅନନ୍ତପୁରମରେ ଏକ ସମାରୋହରେ ପ୍ରବୀଣ ଅଭିନେତା ମୋହନଲାଲଙ୍କୁ ପ୍ରତିଷ୍ଠିତ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଉତ୍ସବରେ ମନ୍ତ୍ରୀ, ଅଧିକାରୀ ଏବଂ ସାଂସ୍କୃତିକ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ନମ୍ବର 6, ଭାରତ 2025 ମସିହାର ଅନ୍ତର୍ଜାତୀୟ ସାମାଜିକ ସୁରକ୍ଷା ସଂଘ ପୁରସ୍କାର ଜିତିଛି। ଗତ ଦଶନ୍ଧି ମଧ୍ୟରେ ଭାରତ ସାମାଜିକ ସୁରକ୍ଷା କଭରେଜରେ ଉଲ୍ଲେଖନୀୟ ଅଗ୍ରଗତି କରିଛି। 2015ରେ ଏହାର ଜନସଂଖ୍ୟାର କେବଳ 19 ପ୍ରତିଶତକୁ କଭର କରୁଥିବା ବେଳେ 2025 ସୁଦ୍ଧା ସାମାଜିକ ସୁରକ୍ଷା ଏହାର ନାଗରିକଙ୍କ 64.3 ପ୍ରତିଶତରେ ପହଞ୍ଚିଛି, ଯାହା 940 ନିୟୁତରୁ ଅଧିକ ଲୋକଙ୍କୁ କଭର କରିବ। ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଆଇଏଲ୍ଓ ଏବଂ ଅନ୍ତର୍ଜାତୀୟ ସାମାଜିକ ସୁରକ୍ଷା ସଂଘ ଆଇଏସ୍ଏସ୍ଏ ଏହି ସଫଳତାକୁ ସ୍ୱୀକୃତି ଦେଇଛନ୍ତି। କୁଆଲାଲମ୍ପୁରରେ ଅନୁଷ୍ଠିତ ବିଶ୍ୱ ସାମାଜିକ ସୁରକ୍ଷା ଫୋରମରେ ସାମାଜିକ ସୁରକ୍ଷାରେ ଉତ୍କୃଷ୍ଟ ସଫଳତା ପାଇଁ ଭାରତକୁ ଆଇଏସ୍ଏସ୍ଏ ପୁରସ୍କାର 2025 ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ବିଶ୍ୱ ସାମାଜିକ ସୁରକ୍ଷାରେ ଭାରତର ନେତୃତ୍ୱକୁ ପ୍ରତିଫଳିତ କରେ। ନମ୍ବର 7, କୃଷି ଓଡ଼ିଶା 2025-26 ପାଇଁ ପ୍ରଥମ ପ୍ରସ୍ତୁତି ବୈଠକର ଅଧ୍ୟକ୍ଷତା କରିଥିଲେ ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ। କୃଷି ଓଡ଼ିଶା 2025-26 ପାଇଁ ପ୍ରସ୍ତୁତି ବୈଠକ ଉପମୁଖ୍ୟମନ୍ତ୍ରୀ ଏବଂ କୃଷି ଏବଂ କୃଷକ ସଶକ୍ତିକରଣ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଜାନୁଆରୀ 22ରୁ 24 ତାରିଖ ପର୍ଯ୍ୟନ୍ତ ତିନିଦିନିଆ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରାଯିବ। ନମ୍ବର 8, ଓଡ଼ିଶା 200 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱରରେ ଏକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ନିର୍ମାଣ କରିବ। ଭୁବନେଶ୍ୱର, ବିପର୍ଯ୍ୟୟ ପ୍ରସ୍ତୁତିକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ରାଜଧାନୀ ଭୁବନେଶ୍ୱରରେ ଏକ ଅତ୍ୟାଧୁନିକ ବିପର୍ଯ୍ୟୟ ପରିଚାଳନା ଭବନ ସ୍ଥାପନ କରିବାକୁ ଯୋଜନା ଘୋଷଣା କରିଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଶନିବାର କହିଛନ୍ତି ଯେ 200 କୋଟିର ଏହି ପ୍ରକଳ୍ପ ଭୁବନେଶ୍ୱରର ଜନସେବା ଭବନ ନିକଟରେ ସ୍ଥାପନ କରାଯିବ। ନିର୍ମାଣ କାର୍ଯ୍ୟ 2 ବର୍ଷ ମଧ୍ୟରେ ସମାପ୍ତ ହେବାର ଆଶା କରାଯାଉଛି। ନମ୍ବର 9, ଐତିହାସିକ ଦୁର୍ଗା ମଣ୍ଡପଗୁଡ଼ିକୁ ଓଡ଼ିଶା ସରକାର 7.1 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଦଶହରାରେ ଦେବୀ ଦୁର୍ଗାଙ୍କ ମାଟି ମୂର୍ତ୍ତିର ପାରମ୍ପରିକ ପୂଜା ଜାରି ରଖିବା ପାଇଁ ଓଡ଼ିଶା ସରକାର ରାଜ୍ୟର ସର୍ବପୁରାତନ ଦୁର୍ଗା ପୂଜା ମଣ୍ଡପଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯୋଜନା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସରକାର 1085 ଦୁର୍ଗା ମଣ୍ଡପ କମିଟିକୁ 7 କୋଟି 1 ଲକ୍ଷ 40 ହଜାର ଟଙ୍କା ପ୍ରଦାନ କରିବେ। ନମ୍ବର 10, ଅଷ୍ଟ୍ରେଲିଆ ଗସ୍ତ ପାଇଁ ଶୁଭମନ ଗିଲଙ୍କୁ ଭାରତର ଓଡିଆଇ ଅଧିନାୟକ କରାଯାଇଛି। ଅଷ୍ଟ୍ରେଲିଆରେ ହେବାକୁ ଥିବା ଆଗାମୀ 3 ଦିନିଆ ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ପାଇଁ ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମନ ଗିଲଙ୍କୁ ଭାରତର ନୂତନ ଏକଦିବସୀୟ ଅଧିନାୟକ ଭାବରେ ନିଯୁକ୍ତି କରାଯାଇଛି। ନମ୍ବର 11, ମଞ୍ଜୁ ରାଣୀ 5-0 ବିଜୟ ସହିତ ବିଏଫ୍ଆଇ କପ୍ 2025ର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ବକ୍ସିଂରେ ବିଶ୍ୱ ଚାମ୍ପିଅନସିପ୍ ରୌପ୍ୟ ପଦକ ବିଜୟିନୀ ମଞ୍ଜୁ ରାଣୀ ରେଲୱେ ଭାରତୀୟ ବକ୍ସିଂ ଫେଡେରେସନ ବିଏଫ୍ଆଇ କପ୍ 2025ର ସେମିଫାଇନାଲରେ 5-0 ବିଜୟ ସହିତ ପ୍ରବେଶ କରିଛନ୍ତି। ନମ୍ବର 12, ଭାରତ 5 ଅକ୍ଟୋବରରେ କଲମ୍ବୋରେ ଆଇସିସି ମହିଳା ବିଶ୍ୱକପ୍ 2025ରେ ପାକିସ୍ତାନ ସହିତ ମୁକାବିଲା କରିବ। ଭାରତ କାଲି କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଆଇସିସି ମହିଳା ବିଶ୍ୱକପ୍ 2025ରେ ପାକିସ୍ତାନ ସହିତ ମୁକାବିଲା କରିବ। ଭାରତ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ବିପକ୍ଷରେ ଏକଦିବସୀୟ ମ୍ୟାଚ୍ରେ 11-0 ରେକର୍ଡ ରହିଛି। ମହିଳା ମ୍ୟାଚ୍ ଐତିହାସିକ ଭାବରେ ଏକପାଖିଆ ହୋଇଛି। ନମ୍ବର 13, ମେକ୍ ଇନ୍ ଇଣ୍ଡିଆରେ ୟୁରୋପୀୟ ସଂଘର ବଡ଼ ଭୂମିକା ଉପରେ ବିଚାର। ଅକ୍ଟୋବର 6ରେ ଏଫ୍ଟିଏ ଆଲୋଚନା ଆରମ୍ଭ ହେବ। ଭାରତ ଏବଂ ୟୁରୋପୀୟ ସଂଘ ଅକ୍ଟୋବର 6 ତାରିଖରେ ବ୍ରୁସେଲ୍ସରେ ଆରମ୍ଭ ହେଉଥିବା 14ତମ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏଫ୍ଟିଏ ଆଲୋଚନା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ୟୁରୋପୀୟ ବ୍ୟବସାୟୀଗୁଡ଼ିକ ଭାରତର ଅଭିବୃଦ୍ଧିଶୀଳ ଅର୍ଥନୀତି ଏବଂ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ପ୍ରତି ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ନମ୍ବର 14, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଭାରତ ସିଙ୍ଗାପୁର ବାଣିଜ୍ୟ ଏବଂ ନିବେଶ ସମ୍ପର୍କକୁ ସୁଦୃଢ଼ କରିବାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଆଜି ଏକ ସନ୍ତୁଳିତ, ଅନ୍ତର୍ଭୁକ୍ତ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ଆର୍ଥିକ ସହଭାଗିତା ଗଠନ ପାଇଁ ଭାରତ ସିଙ୍ଗାପୁର ବାଣିଜ୍ୟ ଏବଂ ନିବେଶ ସମ୍ପର୍କକୁ ଆହୁରି ମଜବୁତ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ ସିଙ୍ଗାପୁରରେ ଅନୁଷ୍ଠିତ ଭାରତ ସିଙ୍ଗାପୁର @60 ଅଭିବୃଦ୍ଧି ଏବଂ ସହଯୋଗ ପାଇଁ ସହଭାଗିତା ବ୍ୟବସାୟ ଅଧିବେଶନରେ ସିଙ୍ଗାପୁରର ବୈଦେଶିକ ବ୍ୟାପାର ଏବଂ ବାଣିଜ୍ୟ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଗାନ୍ ସିଓ ହୁଆଙ୍ଗଙ୍କ ସହିତ ମୁଖ୍ୟ ଭାଷଣ ପ୍ରଦାନ କରି ଏହା କହିଛନ୍ତି। ନମ୍ବର 15, ଭାରତ 6 ବର୍ଷରେ 168.3 ନିୟୁତ ନିଯୁକ୍ତି ସୃଷ୍ଟି କରିଛି। ବେକାରୀ ହାର 3.2 ପ୍ରତିଶତକୁ ହ୍ରାସ ପାଇଛି। ମହିଳାମାନେ କର୍ମଶକ୍ତି ଅଭିବୃଦ୍ଧିର ନେତୃତ୍ୱ ନେଇଛନ୍ତି। ଶୁକ୍ରବାର ଦିନ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତରେ ନିଯୁକ୍ତି 2017-18ରେ 46.5 କୋଟିରୁ ବୃଦ୍ଧି ପାଇ 2023-24ରେ 64.33 କୋଟି ହେବ ବୋଲି ଆକଳନ କରାଯାଇଛି, ଯାହାଫଳରେ 6 ବର୍ଷ ମଧ୍ୟରେ 16.83 କୋଟି ନିଯୁକ୍ତିର ନିଟ୍ ଯୋଡ଼ା ହେବ। ବେକାରୀ ହାର 2017-18ରେ 6.0 ପ୍ରତିଶତରୁ ହ୍ରାସ ପାଇ 2023-24ରେ 3.2 ପ୍ରତିଶତ ହୋଇଛି, ଯେତେବେଳେ ଗତ 7 ବର୍ଷ ମଧ୍ୟରେ 1.56 କୋଟି ମହିଳା ଆନୁଷ୍ଠାନିକ କର୍ମଶକ୍ତିରେ ଯୋଗ ଦେଇଛନ୍ତି, ଯାହା ସରକାରଙ୍କ ଯୁବ କେନ୍ଦ୍ରିକ ନୀତି ଏବଂ 2047 ସୁଦ୍ଧା ଏକ ବିକଶିତ ଭାରତ ପାଇଁ ତାଙ୍କ ଦୃଷ୍ଟିକୋଣକୁ ପ୍ରତିଫଳିତ କରେ। ଯଦି ମୋର ଏହି ପ୍ରୟାସ ଆପଣଙ୍କୁ ଭଲ ଲାଗେ, ତେବେ ଭଲ ପାଇବା ସଦୃଶ୍ୟ ଆନ୍ ଏଜୁକେସନ୍ ଓଡ଼ିଆନ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣ ଏହି ଚ୍ୟାନେଲକୁ ପ୍ରତିଦିନ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କ ପରୀକ୍ଷା ନିମନ୍ତେ ଫଳପ୍ରଦ ହେବ ବୋଲି ଆଶା।